불라노나 불라노노 분더리까 불러 분더리까 아하하 게 순다라 너야노 헐리 야우쩌 헬 다꾸레 헐리 걸레 트리뿌라 헐루치 몬더라 기리키 몬더라 기리 두무두무 에케 컴쿠치 서른다 발리 헐레게레 피티야 포처레 피티야 야거레 참우아 포처레 피티야 세바까도 호네로히 나토 거루어쳐 서다발리래 헛대둘루쿠치 모히 아직 서다발리라 나토 거루쳐 둘루쿠치 모히 그래 아게레 너우리 뻗쳐레 너우리 뺏어레 너우리 본다 니제 부자베 로컨쿠 부자이 기수코사 스텔라펠라 야 텔라펠라래 이게 뭐 로컨쿠 띠니 너우리라 때가 만들죠 이구나라 죽거레 더리 무르기 너짜에 너로 허리 ତିନି ଗୁଣ ରଜକୁ ଧରିକି ଇଏ ମୃଗୀ ଆମକୁ ତୁମେ ନଚଉଛ ତୁମେ ଆଜି ନାଚିବ ଆମେ ଦେଖିବୁ କି ସୁନ୍ଦର ଭାବ ଚୋର ଚତୁରମଣି ଚାତୁରୀ ପଣ ଜାଣି ଚଣ୍ଡିଏ ଚକ୍ର ରଖିଛନ୍ତି ଚେଳ ଚୋର ବଳିନ ଚିତା ଚୋର ପ୍ରମାଣ ଚାରୁ ଡୋରରେ ଚଳାବନ୍ତି ହେ ନୀଳାଦୃଶ ଚର୍ଚ୍ଚରେ ଚହଟା ଚହଳ ଆପଣଙ୍କର ଚର୍ଚ୍ଚରି ନାମକ ବାଦ୍ୟ ଏ ଯେଉଁ ବଦନ୍ତ୍ରୀ ବାଦ୍ୟ ବାଜୁଛି ଘୋଷଣା କରୁଛୁ ଘୋଷଣା କରୁଛି ହଁ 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 ଇଏ ଚିତ ଚୋର କହିଲେ ପ୍ରତ୍ୟେକ ଗ୍ରାମ ଭୋଦ ଭିନାଞ୍ଜନର ବିତନ ୟା ନୀଳ ପାଠ ଜମାଳା କସ୍ତୁରୀ ଭୃଙ୍ଗ ଭୃଙ୍ଗେ ସୁରପତିମଣିରୁ ଗର୍ବ ସର୍ବସ୍ୱ ଚୋର କ'ଣ କ'ଣ ଚୋରି ଆପଣ କଲେ ନା ପ୍ରତ୍ୟେକ ଗ୍ରାମ ଭୋଦ ଭିନାଞ୍ଜନର ବିତନ ୟା ପ୍ରତ୍ୟେକ ଗ୍ରାମ ଭୋଦ ଆପଣ ନିତ୍ୟାନୂତନ ମେଘର କାନ୍ତିକୁ ଚୋରି କଲେ ପ୍ରତ୍ୟେକ ଗ୍ରାମ ଭୋଦ ଭିନାଞ୍ଜନର ବିତନ ୟା ଭିନ୍ନ ଏକ ଅଞ୍ଜନ ଅଞ୍ଜନର କାନ୍ତିକୁ ଚୋରି କଲେ ଅଞ୍ଜନ ଦେଖିବାକୁ କଳା ପ୍ରତ୍ୟେକ ଗ୍ରାମ୍ଭୋଦ ଭିନାଞ୍ଜନର ବିତନ ୟା ନୀଳ ପାଠ ଜମାଳା ପାଠ ଯାଇ ଅତି ପାଠ ପାଠରୁ ଯୋଡ଼ିଏ ସୃଷ୍ଟି ହୁଏ ଗୋଟିଏ କଇଁଆ ଗୋଟିଏ ପଦ୍ମ ଇଏ ନୀଳ କଇ ନୀଳ ପଦ୍ମ ତା କାନ୍ତିକି ଆପଣ ଚୋରି କଲେ କସ୍ତୁରୀ ଭୃଙ୍ଗ ଭୃଙ୍ଗି କସ୍ତୁରୀ ଦେଖିବାକୁ କଳା ତା କାନ୍ତିକି ଆପଣ ଚୋରି କଲେ କସ୍ତୁରୀ ଭୃଙ୍ଗ ଭଙ୍ଗି ଭ୍ରମରର କାନ୍ତିକି ଚୋରି କଲେ କସ୍ତୁରୀ ପ୍ରତ୍ୟେକ ଗ୍ରାମ୍ଭୋଦ ଭିନାଞ୍ଜନର ବିତନ ୟା ନୀଳ ପାଠ ଜମାଳା ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଚିତ୍ତ ଚୋର ଇଏ ବିତ୍ତ ଚୋର ନୁହନ୍ତି ଇଏ ଚିତ୍ତ ଚୋର ଅଭିରାମ ଶତପଥୀ ମହୋଦୟ କହିବେ ଇଏ କେମିତି ଚିତ୍ତ ଚୋର କେମିତି ଲକ୍ଷ ଲକ୍ଷ ଭକ୍ତଙ୍କର ଚିତ୍ତକୁ ଚୋରଉଛନ୍ତି ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଆବନ ଯାତ୍ରାର ପରିସମାପ୍ତିର ପର୍ଯ୍ୟାୟରେ ଆମେମାନେ ଉପନୀତ ମହାପ୍ରଭୁ ଜଗନ୍ନାଥ ଯାହାଙ୍କର ପ୍ରତୀକ୍ଷାରେ ଆମେମାନେ ଥିଲେ ସମସ୍ତେ ଚାହିଁଥାନ୍ତି ରଥାରୂଢ଼ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ ସମସ୍ତ କ୍ଲେଶ ଲାଘବ ହେଇଯାଏ ସେଇ ମହାପ୍ରଭୁ ଆସୁଛନ୍ତି ସେ ହେଉଛନ୍ତି ଚୋର କେଉଁ ଚୋର ଯାହା ପଣ୍ଡିତ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ଆପଣମାନଙ୍କୁ ଶୁଣାଉଥିଲେ ବ୍ରଜେ ପ୍ରସିଦଂ ନବନୀତ ଚୌରମ ଗୋପାଙ୍ଗ ପୂର୍ବୀ ପ୍ରିୟ କରନ୍ତ ଖର୍ବି ଗର୍ବୀ କରପତି ଗର୍ବିତ ପର୍ବତ ଆପଣ କାହା ଗର୍ବ ସଂସାରରେ ରଖନ୍ତି ଦର୍ବି କରପତି ଦର୍ବିକର କହିଲେ ହେଉଛି ସର୍ପ ତାର ପତି ହେଲେ ଶେଷନାଗ ଆପଣ ତାଙ୍କର ମଧ୍ୟ ସ୍ୱାମୀ ଆଜି ବଡ଼ ଭାଇ କରିକି ଲୀଳା ହିସାବରେ ଛାଡ଼ିଛନ୍ତି ଶୁଣୁଥିଲେ ଦର୍ଶକ ବନ୍ଧୁ ତାହି ତା ପରା ପ୍ରିୟ ଟାକି ଟାକୁଆ ଖାଅ ଇଏ ଟାକୁଆ ନାମକ ଭୋଗ ଆପଣଙ୍କର ଭାରି ପ୍ରିୟ ଆଜି ରଥରେ ଏଇ ନିଶଙ୍କୁଣୀ ଭୋଗ ଟାକୁଆ ଭୋଗ ହେବ ଖେଚେଡ଼ି ଟିକିଏ କ'ଣ ଖାଇଦେଇକି ଆସିଛ ଠାକୁରେ ଗୋପାଳ ବଲ୍ଲଭ ଖେଚେଡ଼ି ଏକାଥରକେ ହେଇଯାଇଛି ହେ ଆଉ ସମୟ ନାହିଁ ମୁଁ ଭକ୍ତମାନଙ୍କୁ ଦର୍ଶନ ଦେବ ମନ ହେଉନି କି ଯିବାକୁ ମନ କ'ଣ ତୁମର ଇଚ୍ଛା ହେଉନି କି କେମିତି ମନ ହେବ ଗୋପୀ ଭାବକୁ ଛାଡ଼ିକି କିଏ ଯିବ କଲେ ବିକ୍ରିଡ଼ିତ ବ୍ରଜବଧୂଭିରି ରାଜ ବିଷ୍ପ ଶ୍ରଦ୍ଧାନିତ ଅନୁସୂୟା ଯଥା ପୂର୍ଣ୍ଣ ନେଜ ଆରେ ବିକ୍ରିଡ଼ିତ ବ୍ରଜବଧୁ ସ୍ୱାମୀ ସଂସାର ଛାଡ଼ିଦେଲେ ଆପଣ ଦେଖୁଛନ୍ତି ବଜରଙ୍ଗ ବାହାଲି ନୃତ୍ୟ କରୁଛନ୍ତି ଇଏ ବଜରଙ୍ଗ କାହିଁକି ନା ଦକ୍ଷିଣାବୃତ୍ତି ବୃନ୍ଦାବନ ଆଜି ହେବ ଇଏ ସ୍ୱୟଂ ରାମ ରୂପରେ ଦର୍ଶନ ଦେବେ ପ୍ରଭୁ ଯେତେବେଳେ ଯେତେବେଳେ ଦକ୍ଷିଣାମୂର୍ତ୍ତି ହୁଅନ୍ତି ସେତେବେଳେ ସେତେବେଳେ ରାମ ରୂପ ହୁଅନ୍ତି ହନୁମାନ ପ୍ରିୟ ଇଏ ଚାରି ଦ୍ୱାରରେ ହନୁମାନ ଅଛନ୍ତି ଆପଣ ପୂର୍ବ ଦ୍ୱାରରେ ଦେଖିବେ ଫଟା ହନୁମାନ ଉତ୍ତର ଦ୍ୱାରରେ ତପସ୍ୱୀ ଅଷ୍ଟ ଚାରିଚକ୍ର ହନୁମାନ ଆପଣ ଦେଖିବେ ଦକ୍ଷିଣ ଦ୍ୱାରରେ କାନପତା ହନୁମାନ ଏବଂ ଦକ୍ଷିଣ ପଶ୍ଚିମ ଦ୍ୱାରରେ କାନପତା ହନୁମାନ ଦକ୍ଷିଣ ଦ୍ୱାରରେ ବାର ଭାଇ ହନୁମାନ ବା ଖରପର ହନୁମାନ ଖାଲି ସେତିକି ନୁହେଁ ଶିରୁଳି ମହାବୀର ଧରି 108 ହନୁମାନ ଶ୍ରୀକ୍ଷେତ୍ର ଭିତରେ ବିରାଜମାନ କରିଛନ୍ତି ଏଇ ହନୁମାନ ଦିନ ରାମଙ୍କୁ କହିଲେ ଆହା କହିଲେ ଜମ୍ବୁ ଦୀପ ମୁକୁଟ କମ୍ବୁ ସହର ସଦା ସମ୍ରାଟ ଜହି ଅମ୍ବୁଜ ଧର ମହିମା ଜମାଜାର ଶ୍ରୀକ୍ଷେତ୍ରର ଯେ ସେ ଭୂମିରେ ଭ୍ରମିଲେ କଳୁ ସହ ଯେ
जम्बु प्रख्यात सक्रंच सात साल मलिरे वच पुष्कर जैवयतानि सप्तदीपाव सुंदरी ए सप्तदीपाव सुंदरी नायक એટલે જંબુ ઉપક્ષ જંબુદ્વીપર આપણ હોઉંત અધિનાયક આરે ખાલી જંબુર કણ અધિનાયક અનંત કોટિ બ્રહ્માંડ નાયક બ્રહ્માંડ માળ માળ હોઈ મોલુ મો કુપે વિરાજાઇ છતીશટી કાઠીરે રંગણી પુષ્પ શુક્લ પુષ્પ જરી જંબુરાર નિર્મિત ટાહિયાકુ દેખતું ટાહિયા ચિત ટાણ ભૂલા ઉપરે દુબટી કેરાટીએ મુ કહુતલી ગુંડીચા દિન દર્શક બંધુ ધમલક્ષ્મીકાંત મિશ્ર શર્મા ઓટીવી માધ્યમરે આપણકુ અવગત કરાઉલુ ઇએ અપૂર્વ દૃશ્ય ઉત્તળિત હોઈ ઓડિશાર લીડિંગ ન્યુજ ચેનેલ ઓટીવી માધ્યમરે ઉપરે દુબ કરાએ કહે દુર્બાયં વિષ્ણુ કેશ ભગવાનર કેશ હોઉં દુર્બ દુબ બોલી પાદે દળી દેવ સાન બોલી મન તું નેવ અરે દેખ મહાબાહુ શિરે મુરા જુચી દેખ મહાબાહુ શિરે મુરા જુચી જળુચી મો ભાગ્ય દાઉ દાઉ સે જે મહાબાહુ તું બા કહુચે મહાબાહુ શિરે મુ વિરાજમાન કરુચુ અરે મતે પાદરે તું દળી દઉચુ સાન બોલી ભાવિકી ଦୁବ ବୋଲି ପାଦ୍ୟା ଦଳି ଦେଉ ସାନ ବୋଲି ମନକୁ ମନଉ ଆରେ ତୃଣା ଦେବେ ଶୁଣିଚେନ ତୋର ରୂପ ସହିତ ତୃଣା ଓମାନି ନମାନ ଦେନ କୀର୍ତ୍ତନିୟମ ସଦାହରି କି ସୁନ୍ଦର କ୍ରମ ମହାପ୍ରଭୁ ସମସ୍ତଙ୍କୁ ଉଚ୍ଚାସନ ଦେଇଛନ୍ତି ଉଚ୍ଚାସନ ଦେଖି ଦେଖନ୍ତୁ ସମସ୍ତଙ୍କୁ ବିଦା କରୁଛନ୍ତି ଆଗରେ ବ୍ରହ୍ମା ଶିବ ବିରାଜମାନ କରିଛନ୍ତି ଇଏ ହେଉଛି ବାଟ ଚୁଣା ଦ୍ୱାର ନାକ ଚୁଣା ଦ୍ୱାର ନାକ ଶବ୍ଦ ସ୍ୱର ଭୟମ ସ୍ୱର୍ଗମ ନାକମ ତ୍ରିଦିବମ ତ୍ରିଶାଳୟ ବ୍ରହ୍ମା ଶିବ ପରିଜନ ଯାହାର ସେ କରନ୍ତି ନାନା ରଙ୍ଗେ ବିହାର କିଏ ସୁନ୍ଦର ଦର୍ଶନ କିଏ ସୁନ୍ଦର ଭାବରେ ସଂଦର୍ଶନ କରୁଛନ୍ତି ଆପଣମାନେ କହିଲେ ଦେଖ ପଟେ ଟାହିଆ ଦୋଳନ ହେଉଛି ସେପଟେ ନାକଚଣା ପୂର୍ବରେ ଏଣେ ମନରେ ଟିକେ ଟିକେ ଭୟ ଅଛି ହଁ ପତ୍ନୀ ମାନବୀ ତ ଭୟ ରହିବନି ଭୟାନଂ ଭୟଂ ଭୀଷଣଂ ଭୀଷଣାନଂ ଗୋଟିଏ ପ୍ରାଣୀନ ପାବନଂ ପାବନାନଂ ଆପଣ ଭୟର ଭୟ ଠାକୁରେ ଆପଣ ପୁଣି କ'ଣ କାହୁ ଡରୁଛନ୍ତି ଆ ଡରିବେନି ହଁ ଚୌବର୍ଗ ଯାହାର ଚରଣେ ପରିଚାର ଚଞ୍ଚଳା ଯାର ଆଜ୍ଞାକାରୀ ଚାହିଁ ଚାହିଁ ଯାହା ଶ୍ରୀମୁଖ ଚ୍ୟୁତ ଦୂରିତ ଦୁଃଖ ସେ ପ୍ରଭୁ ଭୃତ୍ୟ ହିମିକାରୀ ହେ ମହାପ୍ରଭୁ ଶତ୍ରୁର ସଭୁବନ ପ୍ରାଣୀ ଚକିତ ହେବେ ଏହା ଶୁଣି ଚିତ୍ର ନୁହେ କିଏ ହୁଁ କଥା ହେ ମହାବାହୁ ନୀଳ ଶୈଳ ଚୂଡ଼ାମଣି ଚିତ୍ର ବିଚିତ୍ର ନୁହେଁ କିଏ କଥା ଆପଣଙ୍କୁ ଡରେ ଜଗତ ଆପଣ ଆଜି ଚଞ୍ଚଳା ଯାର ଆଜ୍ଞାକାରୀ ଚଞ୍ଚଳା ମହାଲକ୍ଷ୍ମୀ ଯାର ଆଜ୍ଞାକାରୀ ଆପଣ ତାକୁ ଆଜି ଡରିଛନ୍ତି ଆପଣଙ୍କର ସେ ଆଜ୍ଞାକାରିଣୀ ଆପଣ ଆଜି ତାଙ୍କର ଆଜ୍ଞା ବହ ଦିନତ୍ରୟ ଗମି ଶ୍ୟାମୀ ନୀଳାଦ୍ରି ମନ୍ଦନେ କରମ୍ ଦ୍ୱିଳାଚଳ ତୁମ ଦେବୀ ଦ୍ୱିଳାଚଳ ତୁମ ଲକ୍ଷ୍ମୀ ଗଛ ଦେବୀ ଦ୍ରୁତଂ ଶୁଭେ ନା ଯାଅ ଯାଅ ଅଧର ମାଳଟେ ଦେଇଦେଲେ ରଥଂ ଭଙ୍ଗମା କୃତ୍ୱା କକ୍ଷମାନେ ତୁଷାରଥି ପ୍ରସାଦ ଗୁପ୍ତା ଲକ୍ଷ୍ମୀ ରାଗତା ବି ପ୍ରସାଦ ତୃଷ୍ଣୀ ଅବସା ଆରେ କହିଦେବ କହିଦେବ ମୋ ମୌନକଂକ୍ଷା ଦେଢ଼ସୁରଙ୍କୁ ମୁଁ କିଛି କହିବାକୁ ଚାହେଁନି ଇଏ ସବୁ ନାଟର ଗୋବର୍ଦ୍ଧନ ଇଏ ରଜା ମଧ୍ୟ ସବୁ ନାଟର ଗୋବର୍ଦ୍ଧନ ଅଧର ମାଳା ପାଇ ମନ ଶାନ୍ତ ହେଲାନି ଭିଡ଼ିଆ କର୍ପୁର ଆରତିକ ବନ୍ଦାବନା ହେଲା ନାକଚଣା ଦ୍ୱାର ବାଟେ ଘସିକି ପଶିଲ ପଶିକି ରଥ ତା ବି ମନ ବୁଝିଲାନି ଇଏ ରଥର ଗୋଟେ ସାରଥିର ହାତକୁ ଭାଙ୍ଗି ହଁ ଗୁପ୍ତା ଲକ୍ଷ୍ମୀ ରାଗ ତାପି ହେରା ଗୋହିରି ସାଇ ଦେଇକି ଆସିଲ କପିଳେଶ୍ୱର ଦେବ ବସେଇଥିଲେ ସେ ସାଇକି ତେଣୁ ସେ ସାଇର ନାଁ ହେରା ଗୋହିରି ସୁବର୍ଣ୍ଣ ଲକ୍ଷ୍ମୀ ନିର୍ମାଣ କରିଥିଲେ ଭକ୍ତ କହୁଛି ଯେ ହେ ମହାପ୍ରଭୁ ତୁମେ କ'ଣ ମାଆକୁ ଡରିଗଲ ଆଜି ନା ଆରେ ଡରିବିନି କାହିଁକି ମୁଁ କ'ଣ ଡରିନି ମୁଁ କଥା ଦେଇଛି ନବବିବାହିତା ପତ୍ନୀ ମୋର ଆହା ଇଏ ଗୋପୀ ଭାବ ଆଲକ୍ଷ୍ୟ କହିଲେ ନା ମୋ ତାହାର କହ୍ନାଇ ବୃନ୍ଦାବନ ଧେନୁ ଚରାକ ମାଧୋଇ ସଜାନୀ ଗୋ ତାଙ୍କୁ ଭଲ ମନ୍ଦ ଜଣା ନାହିଁ ସଜାନୀ ଗୋ ଆରେ ନାମ ତାହାର କହ୍ନାଇ ବୃନ୍ଦାବନ ଧେନୁ ଚରା ମାଧୋଇ ତାଙ୍କୁ ଭଲ ମନ୍ଦ ଜଣା ନାହିଁ ଆରେ ଧନ୍ୟ ସେ ତ୍ରିଭଙ୍ଗୀ ଠାଣି କରେ କେରୁ କରେ ବେଣୁଚାରୁ ସ୍ମିତ ଚାହାଣି ସଜନୀ ଗୋ ଦେଖି ପଥର ହୋଇବ ପାଣି ସଜନୀ ଗୋ ଆରେ କରେ ବେଣୁଚାରୁ ସ୍ମିତ ଚାହାଣି ଯେଉଁ ତିନିଟା ଭଙ୍ଗୀ ମାଧବୀ କୁଞ୍ଜ ଲଳିତା କୁଞ୍ଜ ବିଶାଖା କୁଞ୍ଜ ନୈଋତ କୁଞ୍ଜ ଅଷ୍ଟା କୁଞ୍ଜରେ ସଖୀମାନଙ୍କ ସାଥିରେ ଯେଉଁ ତ୍ରିଭଙ୍ଗୀ ଠାଣି ଠାକୁର ଦେଖେଇଥିଲ
ଆଜି କ'ଣ ଦେଖେଇବନି କି ନା ହଁ ହଁ ମୁଁ ଦେଖେଇବାକୁ ମୋର ଭାରି ଇଚ୍ଛା କିନ୍ତୁ ମୋତେ କ'ଣ କରିବି ମୋତେ ପୁରା ବାନ୍ଧିଛନ୍ତି ମୋ ଭକ୍ତମାନେ ମୋତେ ଆଉ ତ୍ରିଭଙ୍ଗୀ କହିଲେ ପୃଷ୍ଠାପୃଷ୍ଟି ବିତନ୍ନତ କି ମନ ଧାମଲ୍ଲା ପ୍ରଫୁଲ୍ଲାନନା ବାହ ବାହ ବିକୃପତା କି ମୋ ପରେ ବୈକୁଣ୍ଠ ଦଉ ବାରିକା ଧନ୍ୟ ଧନ୍ୟ ହେ ସେବାୟତ ଦୈତାପତି ସମୁଦାୟ ହେ ସେବାୟତ ମାନେ କହିଲେ ପୃଷ୍ଠାପୃଷ୍ଟି ବିତନ୍ନତ କି ମନ ଘା ହଲୁଛନ୍ତି ପ୍ରଭୁ ନବନିରତ ନିନ୍ଦିତ କାନ୍ତି ଧରମ ରସ ସାଗର ନାଗର ଭୂପବର କହିଲେ ପୃଷ୍ଠାପୃଷ୍ଟି ବିତନ୍ନତ କି ମନ ଘା ଇଏ ଅନଘା ପାପ ଶୂନ୍ୟ ସେଇ ମୋର ସେବକମାନେ ଉଠିଯିବ ପ୍ରଭୁ ଉତ୍କ୍ଷିପ୍ତ କ୍ଷିପ୍ତ ନେତୁ ବିପୁଳ କାଠି କଟେ ରଜ୍ଜୁ ଭି ସଜ୍ଜିତା ଭି ଆଜି ଅମାନ୍ୟ ତୁମେ ମୁଁ ଠାକୁର ଆଜି ମାନିବାକୁ କାହାକୁ ପ୍ରସ୍ତୁତ ନୁହନ୍ତି ଆରେ ମୋ ମନଟା ଅଛି ଯିବାକୁ ଯେ କ'ଣ କରିବି ମୋତେ ଜବରଦସ୍ତି ତୁମେ ନେଇପାରିବନି ମୁଁ ଚାହିଁଲେ ଯିବି ଆରେ ସାତ କୋଟି ପ୍ରବର୍ତ୍ତରୁ ଅଟନ୍ତି ଜୟରୁ ନାମ ବହିଛନ୍ତି ଅଚଳ ମହାନରୁ ମୋତେ ଯିଏ ଚଲେଇବ ବିଶ୍ୱାମ୍ଭର ଜଗନ୍ନାଥ କେ ଚଲାଇତେ ପାରେ ଆପନି ଛାୟେ ଚଲେ ଆପିତେ ବିହରେ ମୁଁ ଚାହିଁଲେ ଚଳିବି ମୁଁ ଚାହିଁଲେ ବିହାର କରିବି ମୁଁ ହେଉଛି ନିତ୍ୟ ବିହାର ନୀଳ ମୁଁ ନୀଳାଦ୍ରି ମଣ୍ଡପରେ ନିତ୍ୟ ବିହାର କରେ ଏପଟେ ଦେଖୁଛନ୍ତି ଚୋର ଚତୁର ମଣି ଚାକୁରୀ କ'ଣ ଜାଣି ଚଣ୍ଡିଆ ଚକ୍ର ରଖିଛନ୍ତି ଚର୍ଚିଛନ୍ତି ଚେଳ ଚୋର ବଳିଲ ଚେତ ଚିତ ଚୋର ପ୍ରମାଣ ଚାରୁ ଡୋରରେ ଚଳାବନ୍ତୀ ହେ ନୀଳାଦ୍ରିଷ ଚର୍ଚରି ଚହଟା ଚହଳ ଚାର ଚାର ମାଳ ମାଳ ଚକ୍ର ଚଣ୍ଡ ହେବାକୁ ଚାଳି ଦକ୍ଷିଣ ତାକୁ ଚରଣାୟୁଧ କଲକ୍ଷ ଧନ୍ୟ ଧନ୍ୟ ହେ ଭଞ୍ଜ କବି ସମ୍ରାଟ କେଡ଼େ ବଡ଼ କଥା କହିଲ ପ୍ରଭୁ ତୁମେ କହିଲେ ଚୋର ଚତୁରମଣି ଚାକୁରି କ'ଣ ଜାଣି ଆପଣ ଚୋରଙ୍କର ମଣି ଆପଣ ଚତୁରମଣି ଚୋରମଣି ପୁଣି ଚତୁର ମଣି ଶବ୍ଦର ତ ଶ୍ରେଷ୍ଠ ଚୋରଙ୍କର ଶ୍ରେଷ୍ଠ ଚତୁର ଲୋକଙ୍କ ଭିତରେ ଶ୍ରେଷ୍ଠ କହିଲେ କମ୍ବୁ କଟ କମଧ୍ୟରେ ନାଗର ଏକ ହଁ ହଁ ନାଗର ଏକ ଇଏ କୌତୁକ କଥା ମାନଙ୍କରେ ରସିକ କିଏ କହିବ ତୁମ ନାଗର ପଣିଆକୁ ନାଗରୀମାନେ ବାୟା ହେଇଯାଇଛନ୍ତି ଠାକୁରେ କହିଲେ ଶିରେ ମୁଣ୍ଡା ଇଟା ହିଆ ଖଣ୍ଡ ଖଣ୍ଡ କର ଭକତ ହିଆ ଠାକୁର ହେ ଆହେ ଗୋବିନ୍ଦ ହେ ଆଉ ଦଣ୍ଡେ ମାତ୍ର ହୁଅ ଠିଆ ଠାକୁର ହେ ଭକ୍ତ କହୁଛନ୍ତି ଆଉ ଟିକେ ଦଣ୍ଡେ ଠିଆ ହୁଅ ଆମେ ଦେଖିବୁ ତୁମେ ଧୀର ତୁମେ ଘାଡ଼ମ୍ବର ମାତ ପତ୍ର ବତୁଳମ୍ ବିରାତ ପତ୍ର ଶୁଭମ୍ ମଧ୍ୟ ନୀଳ ନିରତ ସୁନ୍ଦର ତନୁ ଦେବପି ସଂଗ୍ରହତେ ଭୂୟସ୍ତାଗ୍ର ସରେଇ ବିଭୂ ପରିଜନେଇ ବାହ୍ୟାନ୍ତରାଲମ୍ବିବି ବିଶ୍ୱେଶ ପୃଥୁଳ କଣ୍ଠ ତିଷ୍ଠନ୍ ଶନେଇ ଗଚ୍ଚତି ମୁଁ କହୁଥିଲି ଗୁଣ୍ଡିତର ଦର୍ଶକ ବନ୍ଧୁ ଶନେଇ କଣ୍ଠା ଶନେଇ ପନ୍ଥା ଶନେଇ ପର୍ବତ ଲଙ୍ଘନମ୍ ବିଶ୍ୱେଶ ପୃଥୁଳ କୈ ବିହସିତ ହେ ବିଶ୍ୱେଶ ପୃଥୁତୁଳକ ଆପଣ ସେ ତୁଳାକୁ କ୍ଷୀର ଦ୍ରପାଟ ପାହାଡ଼ ଆଗେ ପାତିଣ ଖଞ୍ଜନ୍ତି ମୁଚୁଳି ଦେହିଁ ଖଟଣି ଜନ କ୍ଷେପିଲା କରି କ୍ଷେପି ଯାଆନ୍ତି ଅରି କ୍ଷଣେ ଚମକି କ୍ଷଣେ ରହିକରି ଚୋର ଚତୁର ମଣି ଚାକୁରୀ ପଣ ଜାଣି ଚଣ୍ଡିଏ ଚକ୍ର ରଖିଛନ୍ତି ଅଷ୍ଟ ଚଣ୍ଡୀ କହିଲେ ଗିରିଶ ଆଜ୍ଞାରେ ଗିରିଶ ଅଷ୍ଟ କ୍ଷେତ୍ର ଚଣ୍ଡୀ ରୁଣ୍ଡି ଭୂତ ଖଣ୍ଡିତ କରେ ଭୟ ଯେତେ ଆପଣ ଚତୁରମଣି ସେଇଥିପାଇଁ ଆପଣ କେତେବେଳେ କ'ଣ କରିବେ କୁଆଡ଼େ ପଳେଇବେ ତେଣୁ ବିମଳାଙ୍କୁ ମା ଆଜି ପଚାରିଥିଲେ ହେରା ପଞ୍ଚମୀ ଦିନ ଦ୍ୱିତୀୟା ପଞ୍ଚମୀ ଦିନ କହିଲେ କ'ଣ କରିବି ଲୋ ସେ କେମିତି କ'ଣ କଲେ ଦେଖୁଛୁ ଠାକୁର ଅମଳା ବୋଲେ ବିମଳା ଲୋ ଯାହା କଲେ ଠାକୁର ଭାଇ ଭଗିନୀ ସଙ୍ଗେ ଘେନି ଗଲେ ବାଲିନଗର ଏଟା ବାଲିନଗର ନରସିଂହ ଦେବଙ୍କର ସ୍ତ୍ରୀ ଶ୍ରଦ୍ଧା ଦେବୀ ମତାନ୍ତରେ ଭାନୁଦେବଙ୍କ ସ୍ତ୍ରୀ ଶ୍ରଦ୍ଧା ଦେବୀ ଆଗରୁ ଚାରି ତିନିଟା ରଥ ତିନି ସାରି ଦୁଇ ସାରି ରଥଯାତ୍ରା ହେଉଥିଲା ଆପଣ ଦେଖିବାକୁ ଇନ୍ଦ୍ରଦୁମ୍ନ ପାଟଣା କୁହାଯାଏ ହେଲେ ପାଟଣା ରଥ ଚାରି ଚକିଆ କିଆ ପତୁକାରେ ହୋଇଛି ଠିଆ ଇଏ ଯାଉ ରଥ ଯାଉ ବଳମଣ୍ଡିଟେ ଖାଉ ନୂଆ ଚାଉଳ ଖଣ୍ଡ ନଡ଼ିଆ ଟାଉ ଟାଉ ହେଇକିରି ଖାଉ ଇଏ ପୁରୁଣା ପ୍ରବାଦ ରହିଛି ଇଏ ପୁରୀ ଡାଲିରେ ସ୍ୱତନ୍ତ୍ରତା ପୁରୀ ବୋଲିରେ ସ୍ୱତନ୍ତ୍ରତା ପୁରୀ ଚାଲିରେ ସ୍ୱତନ୍ତ୍ରତା ଏ ପୁରୀ ଆପଣ ନବଦ୍ୱାର ପୁରେ ଦେହି ଦେବାନଙ୍କୁର ଅଯୋଧ୍ୟା ଆପଣ ସମସ୍ତଙ୍କ ପୁରରେ ପୂର୍ଜ୍ୟାଂ ସେତାଇତି ପୁରୀ ସମସ୍ତଙ୍କ ପୁରରେ ରହିଛନ୍ତି ଅଙ୍ଗୁଷ୍ଠ ମାତ୍ର ପୁରୁଷଂ ପୁରାଣଂ ସଦା ଜନାନଂ ହୃଦୟ ସନ୍ନିବିଷ୍ଟଂ ଆପଣ ବାମନ ରୂପରେ ଅଙ୍ଗୁଷ୍ଠ ମାତ୍ର ହେଇକି ସମସ୍ତଙ୍କ ହୃଦୟରେ ଅଛନ୍ତି ଭକ୍ତ ଆପଣଙ୍କୁ କହିବନି ଆଉ କାହାକୁ କହିବ ଚୋର ଚତୁର ମଣି ଚାତୁରୀ ପଣ ଜାଣି ଚଣ୍ଡିଏ ଚକ୍ର ରଖିଛନ୍ତି ଚେଳ ଚୋର ବୋଲି ନ ଚିତ ଚୋର ପ୍ରମାଣ ଆପଣ ଚେଳ ଚୋର ବସ୍ତ୍ର ଚରି କଲେ ଗୋପଙ୍କୁ କହିଲେ ଗୋପା ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଙ୍ଗ ଚୌରାଙ୍ଗନା ନାଙ୍ଗ କୁଳେ।
Thank you.